ओडिशार शिल्पायनशील जिला ହେଉଛି ଝାରସୁଗୁଡ଼ା। ଏହି ଜିଲ୍ଲାରେ ପ୍ରଚୁର ମାତ୍ରାରେ ଖଣିଜ ସମ୍ପଦ ଭରପୁର ରହିଛି। ପଶ୍ଚିମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ବିଷୟରେ ଚାଲନ୍ତୁ ଜାଣିବା ଏହି ଭିଡ଼ିଓଟିରେ। 1994 ମସିହା ଜାନୁଆରୀ ମାସ 1 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ପ୍ରତିଷ୍ଠା କରାଯାଇଥିଲା। ପୂର୍ବରୁ ଏହା ସମ୍ବଲପୁର ଜିଲ୍ଲାର ଏକ ଅଂଶ ଥିଲା। ଜମିଦାରଙ୍କ ନିର୍ଦ୍ଦେଶାନୁସାରେ ରାମପୁର, କୋଲାବିରା, ପଦ୍ମପୁର ଏବଂ ଗୁଡ଼ାବାଗର ମିଶ୍ରଣ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ଗଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାର ପୂର୍ବପଟେ ସମ୍ବଲପୁର ଜିଲ୍ଲା, ପଶ୍ଚିମରେ ଛତିଶଗଡ଼ ରାଜ୍ୟ, ଉତ୍ତରରେ ସୁନ୍ଦରଗଡ଼ ଜିଲ୍ଲା ଏବଂ ଦକ୍ଷିଣରେ ବରଗଡ଼ ଜିଲ୍ଲା ରହିଛି। ଝାରସୁଗୁଡ଼ା ଜିଲ୍ଲାର କ୍ଷେତ୍ରଫଳ ହେଉଛି 2114 ବର୍ଗ କିଲୋମିଟର। ରାଜ୍ୟ ରାଜଧାନୀ ଭୁବନେଶ୍ୱର ଠାରୁ ଝାରସୁଗୁଡ଼ା ଜିଲ୍ଲାର ଦୂରତା ହେଉଛି 374 କିଲୋମିଟର। ଝାରସୁଗୁଡ଼ା ଜିଲ୍ଲାର ଯାନବାହନ ପଞ୍ଜୀକରଣ ନମ୍ବର ହେଲା OD 23। ଜିଲ୍ଲାର ମୋଟ ଜନସଂଖ୍ୟା ହେଉଛି 5,79,505। ସହରର ଜନସଂଖ୍ୟା ହେଉଛି 2,31,165 ଏବଂ ଗ୍ରାମାଞ୍ଚଳର ଜନସଂଖ୍ୟା ହେଉଛି 3,48,340। ଜିଲ୍ଲାର ମୋଟ ପୁରୁଷଙ୍କ ସଂଖ୍ୟା 2,96,690 ଏବଂ ମହିଳାଙ୍କ ସଂଖ୍ୟା 2,82,815। ଜିଲ୍ଲାର SC/ST ଜନସଂଖ୍ୟା 2,81,378 ଅଟେ। ଝାରସୁଗୁଡ଼ା ଜିଲ୍ଲାରେ ହିନ୍ଦୁ ଧର୍ମାବଲମ୍ବୀଙ୍କ ସଂଖ୍ୟା 95.53%, ମୁସଲିମ ଧର୍ମାବଲମ୍ବୀଙ୍କ ସଂଖ୍ୟା 2.21%, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ସଂଖ୍ୟା 1.81% ଏବଂ ଶିଖଙ୍କ ସଂଖ୍ୟା 0.25% ରହିଛି। ଝାରସୁଗୁଡ଼ା ଜିଲ୍ଲାରେ କେବଳ ଗୋଟିଏ ସବ୍ ଡିଭିଜନ ଓ ପୌର ପରିଷଦ ରହିଛି। ଜିଲ୍ଲାରେ 5ଟି ବ୍ଲକ ରହିଛି। ସେଗୁଡ଼ିକ ହେଲା ଝାରସୁଗୁଡ଼ା, ଲଖନପୁର, ଲାଇକେରା, କୋଲାବିରା ଏବଂ କିରାମିରା। ଜିଲ୍ଲାରେ 372ଟି ଗାଁ ରହିଛି ଏବଂ 17ଟି ଗ୍ରାମ ପଞ୍ଚାୟତ ଅଛି। ଝାରସୁଗୁଡ଼ାରେ କୃଷି କାର୍ଯ୍ୟ କଥା ଯଦି ଦେଖିବା, ଧାନ, ପନିପରିବା, ଆଖୁ, ଚିନାବାଦାମ ଏବଂ ଅଦା ବହୁ ପରିମାଣରେ ଚାଷ ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲାରେ ଥିବା ନଦୀଗୁଡ଼ିକ ହେଲା ମହାନଦୀ, ଲବ୍ ଓ ବେଦର ନଦୀ। ଝାରସୁଗୁଡ଼ା ଜିଲ୍ଲାର ସାକ୍ଷରତା ହାର 78.86% ରହିଛି। ଜିଲ୍ଲାର ସୁନାମଧନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ହେଲା SM କଲେଜ ଝାରସୁଗୁଡ଼ା, ଉମେନ୍ସ କଲେଜ ଝାରସୁଗୁଡ଼ା, PKSS କଲେଜ ଝାରସୁଗୁଡ଼ା, ବ୍ଲାକ୍ ଡାଇମଣ୍ଡ କଲେଜ ଅଫ୍ ଇଞ୍ଜିନିୟରିଂ ଏବଂ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ, ଏଥିସହିତ ଗଭର୍ଣ୍ଣମେଣ୍ଟ ITI ଆଦି ରହିଛି। ଝାରସୁଗୁଡ଼ା ଜିଲ୍ଲାରେ ପ୍ରାକୃତିକ ସମ୍ପଦ ଭରପୁର ମାତ୍ରାରେ ରହିଛି। ଜିଲ୍ଲାଟି କୋଇଲା, କ୍ୱାର୍ଟଜାଇଟ୍ ଓ ଅଗ୍ନିମୂର୍ତ୍ତିକା ଖଣିଜରେ ଭରପୁର ରହିଛି। ଇଣ୍ଡଷ୍ଟ୍ରିଆଲ ପ୍ଲାଣ୍ଟ ମଧ୍ୟରେ ବେଦାନ୍ତ ଆଲୁମିନିୟମ, ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ, ଟାଟା ରିଫାକ୍ଟୋରିଜ୍ ରହିଛି। ଏତଦ୍ ବ୍ୟତୀତ କେନ୍ଦୁପତ୍ର, କାଠ, ଚାଉଳ ଓ ଚମଡ଼ା ରପ୍ତାନି ଜିଲ୍ଲା ଅର୍ଥନୀତିରେ ସହାୟକ ହୋଇଥାଏ। ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତିର ଗନ୍ତାଘର। ଏଠାକାର ପର୍ବପର୍ବାଣୀ ଗୁଡ଼ିକ ହେଲା ରଞ୍ଜତା ପର୍ବ, କୁକୁର ଜଙ୍ଗର ରଥଯାତ୍ରା, ପ୍ରସିଦ୍ଧ ଗୋକୁଳାଷ୍ଟମୀ ଯାତ୍ରା, ନୂଆଖାଇ, ବେଲପାହାଡ଼ର ମକର ଯାତ୍ରା ଏବଂ ରାକ୍ଷୀ ପୂର୍ଣ୍ଣିମା। ଝାରସୁଗୁଡ଼ା ଜିଲ୍ଲାରେ ଭାରତର ବିଭିନ୍ନ ଅଞ୍ଚଳର ଲୋକମାନେ ବସବାସ କରନ୍ତି। ଝାରସୁଗୁଡ଼ାବାସୀ ସମ୍ବଲପୁରୀ କୁହନ୍ତି। ଏହା ବ୍ୟତୀତ ଏଠାକାର ଜନଜାତି ସମ୍ପ୍ରଦାୟର ଲୋକେ ଆଗରିଆସ, ଲାଇରିଆସ, ମୁଣ୍ଡାସ, କିଷାନ, ଖାଦି ଓ ଟୁରି ଭାଷାରେ କଥାବାର୍ତ୍ତା ହୋଇଥାନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବହୁ ଲୋକପ୍ରିୟ ଭ୍ରମଣସ୍ଥଳୀ ରହିଛି, ଯଥା କୋଇଲି ଘୁଘର ଜଳପ୍ରପାତ, ଲଖନପୁର ଏବଂ ଆଦ୍ୟଶମ୍ଭୁ ପିକନିକ୍ ସ୍ପଟ୍ ଅଟେ। ଐତିହାସିକ ସ୍ଥଳ ମଧ୍ୟରେ ଉଲାପଗଡ଼ ଦୁର୍ଗ, ଉଷାଖୁଟି ଗୁମ୍ଫା ଏବଂ କୋଲାବିରା ଦୁର୍ଗ ଅନ୍ୟତମ। ଜିଲ୍ଲାରେ ପଦ୍ମାସନୀ ମନ୍ଦିର, ଝାଡ଼େଶ୍ୱର ଶିବ ମନ୍ଦିର, ରାମଚଣ୍ଡୀ, ଶ୍ରୀ ପାହାଡ଼େଶ୍ୱର ମନ୍ଦିର, ମହାଦେବପଲ୍ଲୀ ଶିବ ମନ୍ଦିର ରହିଅଛି। ଝାରସୁଗୁଡ଼ା ଜିଲ୍ଲାର ଏହି ଭିଡ଼ିଓଟି ଯଦି ପସନ୍ଦ ଆସିଲା ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏହିପରି ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।